ଏଇ ଯୋଉ ପୂର୍ଣ୍ଣ ବାବୁ ଘରଟା କୋଉଠି? ଓଡ଼ିଶାର ଅନେକ ଐତିହ୍ୟ ଯାହାକୁ ଯାହା ବି ଏବେ ବି ଲୋକଲୋଚନକୁ ଆସିପାରେ ନାହିଁ। ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ତେନ୍ତୁଳା ଗ୍ରାମରେ, ଯାହାକି ବାଙ୍କି ନିର୍ବାଚନ ମଣ୍ଡଳୀର ମହାନଦୀର ଅପର ପାର୍ଶ୍ୱରେ ଅବସ୍ଥିତ। ଏଠି ମଧ୍ୟ 1200 ବର୍ଷ ପୂର୍ବର ଏକ ମନ୍ଦିରକୁ ଯାହା ଐତିହ୍ୟ ଗବେଷକ ଏବେ ଲୋକଲୋଚନକୁ ଆଣିଛନ୍ତି। ତେବେ ଆମ ସହିତ ଆଲୋଚନାରେ ଅଛନ୍ତି ସେହି ଐତିହ୍ୟ ଗବେଷକଙ୍କର ଯିଏ ଗବେଷକ ଅଛନ୍ତି ଦୀପକ ଭାଇ, ଆଲୋଚନା କରିଦିଅ କେବେକାର ମନ୍ଦିର ତ କ'ଣ କ'ଣ ଏହା ଐତିହ୍ୟ ଅଛି। ଆଜ୍ଞା, ଆପଣ ପରିଚୟ ଦେବେ ଟିକେ। ମୋ ନାଁ ଦୀପକ ନାୟକ, ଐତିହ୍ୟ ଗବେଷକ ଜଣେ। ଆଜ୍ଞା, ତ କ'ଣ କହିବେ ଏ ମନ୍ଦିର କେବେଠୁ ଆପଣ ରିସର୍ଚ୍ଚରେ ସାମ୍ନାକୁ ଆଣିଲେଣି? ଦେଖନ୍ତୁ, ଏଇ ହେଲା ତେନ୍ତୁଳିଆ ଗ୍ରାମ ବାଙ୍କି ଅଞ୍ଚଳର। ଯଦି ଦେଖିବା ତେନ୍ତୁଳିଆ ଗ୍ରାମଠାରୁ ଅଳ୍ପ ଦୂରରେ ରହିଛି ରତାଗଡ଼। ରତାଗଡ଼ ହେଉଛି ଯେଉଁଟାକୁ ଆମେ କହୁଛନ୍ତି ନନ୍ଦଦଭବମାନଙ୍କ ରାଜଧାନୀ ବୋଲି ତାକୁ କୁହାଯାଇଥିଲା। ନନ୍ଦଦଭବମାନେ କିଏ? ସେମାନେ ହେଉଛନ୍ତି ଭୌମକରମାନଙ୍କର ସାମନ୍ତ ରାଜା, ଯେଉଁମାନେ କି ଏଇ ଅଞ୍ଚଳରେ ଶାସନ କରୁଥିଲେ। ତାଙ୍କର ଅନେକ ଗୁଡ଼ିଏ ତାମ୍ରଫଳକ ମିଳିଛି, ଯେଉଁଟାକି ବାଲିଝରି ଗ୍ରାମରୁ ମିଳିଥିଲା, ତାପରେ ଆଉ ଗୋଟେ ତଳମୂଳରୁ ମିଳିଥିଲା। ସେଠି ଲେଖା ହେଇଛି ଯେ ନନ୍ଦଦଭବମାନେ ଏମାନେ ଏଇ ରତାଗଡ଼ ଅଞ୍ଚଳରେ ଶାସନ କରୁଥିଲେ। ସେଇଟାକୁ କୁହାଯାଉଥିଲା ଐରାବତ ମଣ୍ଡଳ। ଏ ଅଞ୍ଚଳଟା ଥିଲା ଐରାବତ ମଣ୍ଡଳର ଅଧୀନରେ। ସେ ଅଷ୍ଟମ ନବମ ଶତାବ୍ଦୀରେ ବହୁତ ଗୁଡ଼ିଏ ଶକ୍ତି ପ୍ରତିମା ଏଠି ଶକ୍ତି ଶ୍ରାଇନ୍ ସବୁ ଏଠି ସ୍ଥାପନା କରିଥିଲେ ଏ ଅଞ୍ଚଳରେ। ଏଠି ଯେଉଁ ଆମେ ରାମଚଣ୍ଡୀ ରୂପରେ ଯିଏ ପୂଜା ହେଉଛନ୍ତି, ସେ ପ୍ରକୃତରେ ହେଉଛନ୍ତି ଗୋଟେ ଚାମୁଣ୍ଡା ମୂର୍ତ୍ତି। ଚାମୁଣ୍ଡା ମାନେ କ'ଣ? ଚାମୁଣ୍ଡା ହେଉଛନ୍ତି ସେ କ'ଣ ତାଙ୍କ ଶରୀରଟା ହେଉଛି ଗୋଟେ ମାନେ କ'ଣ କହିଲେ ଯେଉଁ କଙ୍କାଳ ଶରୀର, ସେ ଗୋଟେ ଶବ ଉପରେ ବସିଥିବେ, ତାଙ୍କ ଚୁଟି ପୋର୍ସନ୍ଟା ଜଳୁଥିବ, ଆଉ ସେ 108 ମୁଣ୍ଡମାଳ ପିନ୍ଧିଥିବେ। ଏ ଗୋଟେ ଭୟାନକ ଭୟଙ୍କର ରୂପ ଗୋଟେ, କିନ୍ତୁ ସିଏ ହେଲେ ଗୋଟେ ତାନ୍ତ୍ରିକ ଗଡ଼େସ୍, କିଛି ସିଏ ତାଙ୍କୁ ବୁଦ୍ଧିଷ୍ଟ ଗଡ଼େସ୍ ବି କୁହନ୍ତି। ତାପରେ କାଳକ୍ରମେ ସିଏ ଗୋଟେ ବ୍ରାହ୍ମଣିକାଲ ମାନେ ଦେବୀରେ ପୂଜା ପାଇଲେ। ଏଠି ଦେଖିକି ଆମକୁ ଲାଗିଲା ଯେ ଏଠି ଗୋଟେ ପୁରାତନ ମନ୍ଦିର ଥିଲା। ଏବେ ବି ଆପଣ ଦେଖିପାରିବେ ଦୁଇଟା ପୁରାତନ ମନ୍ଦିର ଅଛି, ଯେଉଁଟାକି ସେଇ ଅଷ୍ଟମ ନବମ ଶତାବ୍ଦୀ ଗୋଟେ ରାଣୀପୁର ଝଡ଼ିଆଲ ଯେମିତି ଆମେ ମନ୍ଦିର ଦେଖୁଛେ, ଇଏ ସେଇ ଟାଇପ୍ର ମନ୍ଦିର। ଆଉ ମୁଖ୍ୟ ମନ୍ଦିର କ'ଣ ହେଇଛି ନା ଭାଙ୍ଗି ଯାଇଛି, ତା ଉପରେ ଏ ଗ୍ରାମବାସୀମାନେ ପରବର୍ତ୍ତୀ କାଳରେ ମନ୍ଦିର ତିଆରି କରିଛନ୍ତି, ଯେଉଁଟା ନୂତନ ମନ୍ଦିର ତିଆରି କରିଛନ୍ତି। ସେଠି ଚାମୁଣ୍ଡା ଦେବୀଙ୍କୁ ରାମଚଣ୍ଡୀ ରୂପରେ ପୂଜା କରୁଛନ୍ତି। ଆଉ ସେ ଯେ ପୁରୁଣା ମନ୍ଦିର ଦୁଇଟା ଭାଙ୍ଗିଛି, ତା ଭିତରୁ ଗୋଟେ ଏବେ ରିସେଣ୍ଟଲି ଗ୍ରାମବାସୀମାନେ ତାକୁ କଲର୍ କରିଦେଇଛନ୍ତି। ମୁଁ ତାକୁ ଅନୁରୋଧ କରୁଛି ସେ କଲର୍ଟାକୁ ଛଡ଼େଇଦେବେ, ତାପରେ ଆଉ କଲର୍ କରିବେନି। ସେ କଲର୍ 2-3 ବର୍ଷ ଭିତରେ ବି ଛାଡ଼ିଯିବ। କିନ୍ତୁ ଅନ୍ୟ ଯେଉଁ ମନ୍ଦିରଟା ଅଛି ସେଇଟା ଅତ୍ୟନ୍ତ ବିପଦସଙ୍କୁଳ ଅବସ୍ଥାରେ ଅଛି। ସେଇଟା ଦେଖିବେ ସେଇଟା ପଥର ଉପରେ ପଥର ଯୋଡ଼ା ହେଇଛି, ଯେମିତିକି ଆମେ ଦେଖୁଛେ ଯେଉଁଟା ଆମର ସେଇ ରାଣୀପୁର ଝରିଆ ଅଞ୍ଚଳରେ ଯେମିତିଆ ଦେଖୁଛେ, ଇଏ ହେଲା ସେମିତିଆ। ସେ କ'ଣ ହେଇଛି ନା ତା ଯେଉଁ ଦେବଦାରୁ ଗଛ ଗୋଟେ ଏଠି ଉଠିଛି, ତା ମୂଳ ପୁରା ତାକୁ ଆବଦ୍ଧ କରିନେଲାଣି, ଯେଉଁଟାକି ଭାଙ୍ଗିଯିବ। ମୁଁ ପାଖାପାଖି ବର୍ଷେ ତଳେ ଏଠିକି ଆସିଥିଲି, ସେ ଯାହା ଅବସ୍ଥା ଥିଲା ତା'ଠାରୁ ଆହୁରି ଦୟନୀୟ ହେଇଗଲାଣି। ସେ ସମୟରେ ବି ଅନେକ ଗୁଡ଼ିଏ ପେପର ଗଣମାଧ୍ୟମରେ ବାହାରିଥିଲା, କିନ୍ତୁ ତା'ର କୌଣସି ଷ୍ଟେଟ୍ ଆର୍କିଓଲୋଜି କିଛି ବି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନି। ତ ପ୍ରଥମେ ଆମେ ଅନୁରୋଧ କରିବୁ ଯେ ରାଜ୍ୟ ସରକାର ESI ପ୍ରଥମେ ଆସିକି ଏଇଟା ଗୋଟେ ଚିହ୍ନଟ କରନ୍ତୁ, ଏଇଟା ଗୋଟେ ଐତିହ୍ୟ ସ୍ଥାନ, ଗୋଟେ ବୋର୍ଡ଼ ମାରନ୍ତୁ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଉ। ତାପରେ ସେ ମନ୍ଦିରର ପଥର ଗୁଡ଼ାକୁ ଖୋଲିକି ତା'ର ସବୁ ନମ୍ବରିଂ କରିକି, ଏଇଟା ବହୁତ ଇଜି କାମ, ଏଇଟା ଗୋଟେ ବଡ଼ ମନ୍ଦିର ନୁହଁ, ଏଇଟା ଗୋଟେ ମାସ ଭିତରେ ଆରାମସେ କରିହେଇଯିବ। ସବୁ ପଥର ଖୋଲା ହେଇଯିବ, ତାକୁ ନମ୍ବରିଂ କରାହେବ, ତାପରେ ପୁଣି ଖଞ୍ଜା ହେବ, ସମ୍ପୂର୍ଣ୍ଣ ନୂତନ ମନ୍ଦିର ହେଇଯିବ, କଲରିଂ କିଛି ହେବନି। ସେ ମନ୍ଦିର ଗୁଡ଼ିକ ରକ୍ଷଣାବେକ୍ଷଣ କରିପାରିଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଐତିହ୍ୟପୂର୍ଣ୍ଣ ସ୍ଥାନ, ଏହାର ପୁନରୁଦ୍ଧାର ହେଇପାରିବ। ନିହାତି ଭାବରେ ଯାହା ଭାଇ ଦୀପକ ଭାଇ ଆମ ସହିତ ଆଲୋଚନା କରୁଥିଲେ, ତ ନିହାତି ଭାବରେ ସରକାରଙ୍କ ନଜରକୁ ଆଣିଲା ପରେ ମଧ୍ୟ ଏବେ ବି ଏହା ସେହି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତ ଆମ ସହିତ ଐତିହ୍ୟ ଗବେଷକ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି। ଆପଣ ଓଡ଼ିଶାର ତମାମ ଜାଗାକୁ ଯାଇଛନ୍ତି, ଅନେକ ଐତିହ୍ୟ ଜିନିଷ ଆପଣ ଗବେଷକ କରିଛନ୍ତି, ଏଠି କ'ଣ ଦେଖୁଛନ୍ତି ଭିନ୍ନ? ଭିନ୍ନ ଏହା ଆମେ ଦେଖୁଛୁ ଯେ ଏଠିକୁ ଯେଉଁ ଛୋଟ ଆକୃତିର ମନ୍ଦିର, ଏଇଟା ସେଇ ଅଷ୍ଟମ ଶତାବ୍ଦୀର ମନ୍ଦିର। ଆପଣଙ୍କର ସୋମବଂଶୀ ମାନେ ଯେତେବେଳେ ଉତ୍କଳ ମାନେ ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ ଉପରକୁ ଯେତେବେଳେ ସେମାନଙ୍କର ପ୍ରଭାବ ପଡ଼ି ଚାଲିଥିଲା, ଭୌମକରମାନଙ୍କ କ୍ଷମତା କ୍ଷୁଣ ହୋଇ ଚାଲିଥିଲା, ବଜ୍ରୟାନ ବୁଦ୍ଧିଜିମ୍ ସେହି ସମୟରେ ତନ୍ତ୍ର ବୁଦ୍ଧିଜିମ୍ର ଗତିଟା ତନ୍ତ୍ରମନ୍ତ୍ର ଆଡ଼ୁ ଚାଲିଥିଲା। ସେହି ସମୟରେ ଆପଣ ଦେଖିବେ ସ୍ତୂପ ଆକୃତିରୁ ଧୀରେ ଧୀରେ ଛୋଟ ଛୋଟ ମନ୍ଦିର ଆକୃତିରେ ସବୁ ମାତୃକାମାନଙ୍କୁ ତାଙ୍କୁ ସ୍ଥାନ ଦେଇ ତନ୍ତ୍ରମନ୍ତ୍ର ପଦ୍ଧତିରେ ତାଙ୍କୁ ପୂଜା କରାଯାଉଥିଲା। ତ ଏଇ ଜିନିଷ ପରବର୍ତ୍ତୀ ସମୟରେ ବିରାଟ ବିରାଟ ଆକୃତିରେ ଏଇ ଆକୃତିକୁ ସେମାନେ ଫଲୋ କରିଛନ୍ତି, ଏଇ ଆକୃତିକୁ ଅନୁସରଣ କରିକି ବଙ୍ଗବଂଶୀମାନେ ସୋମବଂଶୀମାନେ ବଡ଼ ବଡ଼ ଆକୃତିରେ ମନ୍ଦିର ତିଆରି କରିଛନ୍ତି। ତେଣୁ ଇଏ ଗୋଟେ ଆପଣ କହିପାରିବେ ଯେମିତି ମୂଳଦୁଆ ଆପଣଙ୍କ ରିସର୍ଚ୍ଚ ବାବଦରେ, ବୁଝିଲେ କି? ତେଣୁ ଏଇ ଜିନିଷଟିକୁ ରକ୍ଷଣାବେକ୍ଷଣ କରିବା ନିହାତି ଆବଶ୍ୟକ, ଯଥାଶୀଘ୍ର ଯେତେ ଶୀଘ୍ର ସମ୍ଭବ ଏଇଟାକୁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ହେଉ କି ଯେଉଁମାନେ ବି ମାନେ ଏହା ସହିତ କନ୍ସର୍ଣ୍ଣ ଡିପାର୍ଟମେଣ୍ଟ, ସେମାନେ ଆସିକି ଏଠି ଗୋଟେ ବୋର୍ଡ଼ ପ୍ରଥମେ ମାରନ୍ତୁ, ଗୋଟେ ପେରିମିଟର ଆଗ ଲଗାନ୍ତୁ।
ଆଉ ଗ୍ରାମବାସୀମାନଙ୍କ ଭିତରେ ସଚେତନତା ଆଗ ସୃଷ୍ଟି ହେଉ, ତାପରେ ଦୀପକ ଭାଇ ଯେମିତି କହିଲେ ପରବର୍ତ୍ତୀ ପଦକ୍ଷେପରେ ମନ୍ଦିରର ରକ୍ଷଣାବେକ୍ଷଣ ତାକୁ ପୁନରୁଦ୍ଧାର କରିବା କାମ ନିହାତି ଭାବରେ କରାଯାଉ। ଏତେ ପୁରୁଣା ମନ୍ଦିର ଯାହା ଆପଣ ଆମ ସହିତ ଆଲୋଚନା କରୁଥିଲେ, ଏତେ ପୁରୁଣା ମନ୍ଦିର ଏବେ ବି ଲୋକଲୋଚନକୁ ଆସି ମନୋବଳ କଥା ନାହିଁ, ସରକାରଙ୍କ ଆପାତତଃ ଧ୍ୟାନ ନାହିଁ, ଇଚ୍ଛା ଶକ୍ତି ନାହିଁ, ଧ୍ୟାନ ନାହିଁ। ହୁଏତ କାଲି ଯଦି ଏଠି କୌଣସି ପ୍ରକାର ପ୍ରୋଜେକ୍ଟ ହୁଏ ତ ଇଏ ମନ୍ଦିର ବି ଭାଙ୍ଗି ଦିଆଯାଇପାରେ। ତେଣୁ ଜିନିଷଟି ହେଉଛି ଆପଣ ରଖିଲେ ଏଇଟା ଭବିଷ୍ୟତ ପିଢ଼ି ପାଇଁ ରହିବ, ଭବିଷ୍ୟତ ପିଢ଼ି ବି ଗର୍ବ କରିବ ଯେ ଆମର ଏଭଳି ଜିନିଷ। ଆପଣ ସବୁ ଜିନିଷର ରିସର୍ଚ୍ଚ ଧୀରେ ଆଗକୁ ଯାଇ ଧୀରେ ଧୀରେ ସବୁ ଜିନିଷ ଗୋଟେ ଗୋଟେ ଯୋଡ଼ି ହେଇକି ପ୍ରତ୍ୟେକ ଜିନିଷ ଗୋଟେ ସମ୍ପୂର୍ଣ୍ଣ ଇତିହାସ ଆପଣ ଗଢ଼ିପାରିବେ। ବର୍ତ୍ତମାନ ଆମେ ଆମର ନିଜର ଇତିହାସ ଜାଣିପାରୁନୁ ଏଇ ସକାଶେ। ସରକାର ବହୁତ ଗୁଡ଼ିଏ କଳାକୃତି କାରୁକାର୍ଯ୍ୟ ଜିନିଷ ସବୁ ଅବହେଳା ଅବସ୍ଥାରେ ଛାଡ଼ି ଦେଇଛନ୍ତି, ଆଉ ଆପାତତଃ ବାହାର ଲୋକମାନେ ଯାହା ଆସିକି ଦେଖୁଛନ୍ତି ସେମାନେ ଆମର ଇତିହାସଟାକୁ ଲେଖୁଛନ୍ତି। ଆମ ନିଜ ଲୋକ ଦେଖୁଛନ୍ତି, ଜାଣୁଛନ୍ତି, ତଥାପି ଠୋରେଇ ପାରୁନାହାନ୍ତି ଯେ ପ୍ରକୃତରେ ଆମର ଜିନିଷଟା କ'ଣ। ତେଣୁ ସରକାର ନିହାତି ଭାବରେ ସରକାର ହୁଅନ୍ତୁ, ଆପଣଙ୍କର ୟୁନିଭର୍ସିଟି ଲେବୁଲରେ ଯେଉଁମାନେ ଅଛନ୍ତି ଡିପାର୍ଟମେଣ୍ଟ, ହିଷ୍ଟୋରିକାଲ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ସେମାନେ ବି ଆସିକି ଏଠି ଟିକେ ଏହା ଉପରେ ଲେଖାଲେଖି କରନ୍ତୁ, କଣ୍ଟେଣ୍ଟ ଏହା ଉପରେ ଟିକେ ପବ୍ଲିଶ କରନ୍ତୁ, କଲେ ତା'ର ଗୋଟେ ରେକର୍ଡ଼ ତ ରହିବ। ଆଟଲିଷ୍ଟ ରେକର୍ଡ଼ ରହିଲେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସରକାର ଏହା ପ୍ରତି ଧ୍ୟାନ ଦେଇକି ଆସିକି କିଛି ଗୋଟେ କରିପାରିବେ। ନିହାତି ଭାବରେ ଯାହା ଆମ ସହିତ ଭାଇ ଆଲୋଚନା କରୁଥିଲେ, ସରକାରଙ୍କର ନିହାତି ଏଠି ଅନୁଦାନ ପହଞ୍ଚିବା ଦରକାର, ଲୋକଲୋଚନକୁ ଆସିବା ପାଇଁ ଯାହା ଯାହା ପଦକ୍ଷେପ ଗ୍ରହଣ କଲେ ନିଶ୍ଚିତ ଭାବରେ ଲୋକେ ଜାଣିପାରିବେ ଆମ ପୁରୁଣା ଐତିହ୍ୟ ମନ୍ଦିର କଥା କୁହନ୍ତୁ ବା ଯେକୌଣସି ପୁରୁଣା ଐତିହ୍ୟ ଆମ ଓଡ଼ିଶାର ସଂସ୍କୃତି ଲୋକ ଜାଣିପାରନ୍ତେ। ତ ଆମ ସହିତ ସେ ଗ୍ରାମର ଗ୍ରାମବାସୀମାନେ ଦେଖିପାରୁଥିବେ ଆମ ପଛପଟେ ବର୍ତ୍ତମାନ ଠିଆ ହୋଇଛନ୍ତି, ଆଲୋଚନା କରିବା ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ କେବେ ସରକାରଙ୍କ ପାଖରେ ଇଏ ଦାବି ରଖିଛନ୍ତି ନା ନାହିଁ ଓ କ'ଣ ଏ ଗାଁର ଆବଶ୍ୟକତା ଆଗକୁ ଆସିଛି ନା ନାହିଁ। ଆଜ୍ଞା, ଆପଣଙ୍କୁ କେବେ ନଜରକୁ ଆସିଲା ଏ ମନ୍ଦିର ଯାହା ଐତିହ୍ୟ ଗବେଷକ କହୁଛନ୍ତି? ଆମ ତେନ୍ତୁଳିଆ ଗ୍ରାମରେ ଜାଣିବାର କେଉଁ ପୁରୁଷରୁ ଡାହାଳିଆ କୀର୍ତ୍ତି ବୋଲି ଆମେ ଶୁଣୁଛୁ, ବର୍ତ୍ତମାନ ଗବେଷକଙ୍କ ମୁଖରୁ ଯାହା ଶୁଣୁଛୁ ଏହା ହେଉଛି 1300 ପୁରୁଣା ମନ୍ଦିର। ଆମେ ବି ଆମ ଜେଜେବାପା ବାପା କିଏ ଅଛନ୍ତି ଆମେ ବି ଜାଣିନୁ। ଆମେ ଏଠି ସେମିତି କହୁଛନ୍ତି ଚାମୁଣ୍ଡା ମନ୍ଦିର ବୋଲି, କିନ୍ତୁ ଆମେ ରାମଚଣ୍ଡୀ ରୂପରେ ପୂଜା ପାଉଛୁ ଏଠି। ତାଙ୍କର 2 ପର୍ବ ରହିଛି, ଚୈତ୍ର ପର୍ବ ଆଉ ଗୋଟେ ଅଷ୍ଟମୀ କି ଆମର ଜନ୍ତାଳ ହୁଏ। ତେଣୁ ମାଆଙ୍କର ମହିମା ଅପାର, ସେମାନେ ଡାକିଲେ ଆମର ପୂର୍ବପୁରୁଷମାନେ କହନ୍ତି ସେ ଡାକିଦେଲେ ଆସିକି ତମ ପାଖରେ ଠିଆ ହୁଅନ୍ତି, ଗ୍ରାମକୁ କିଛି ବିପଦ ପଡ଼େନି। ଏହା ବିଷୟରେ ଆମେ ଆଉ କିଛି ଅଧିକ ତଥ୍ୟ ଜାଣିନୁ, ସରକାର ଏହାର ତଥ୍ୟ ପ୍ରମାଣ ଯୋଗାଡ଼ କଲେ ବହୁତ କିଛି ନୂତନ ଆଶା ସଞ୍ଚାର ହୁଅନ୍ତା। ତ ଯାହା ଆମେ ଦେଖୁଥିଲୁ, ଯାହା ଐତିହ୍ୟ ଗବେଷକ କହୁଥିଲେ ଯେ 1200 ପୂର୍ବର ଇଏ ହେଉଛି ଐତିହ୍ୟ ମନ୍ଦିର, ତ ଇଏ ଧୀରେ ଧୀରେ ଯେଉଁ ଯାହା ଆମେ ଲୋକମାନଙ୍କୁ ଆଣିପାରିବା ଯେ 1200 ପୂର୍ବ ଥିଲା ସଂଗ୍ରହ କରିବା ପାଇଁ ବର୍ତ୍ତମାନ ତ ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତ ଆପଣ ଗ୍ରାମବାସୀଙ୍କ ବିଷୟରେ କ'ଣ ଆପଣ ରଖିବେ ସରକାରଙ୍କ ପାଖରେ? ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଯାହା ଗବେଷକମାନେ କହୁଛନ୍ତି ଏଇଟା 1300 ପୁରୁଣା ମନ୍ଦିର, ତେଣୁ ତୁରନ୍ତ ପଦକ୍ଷେପ ନେଇ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରତ୍ନ ବିଭାଗ ନେଲେ ଆମ ଗ୍ରାମବାସୀମାନେ ବହୁତ ଉପକୃତ ହୁଅନ୍ତୁ। ତ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ମଧ୍ୟ ସେହି ସମାନ ଅଭିଯୋଗ, ଯଦି ଯେହେତୁ ଇଏ 1200-1300 ପୂର୍ବର ଚାମୁଣ୍ଡା ମନ୍ଦିର ଯାହା ଐତିହ୍ୟ ଗବେଷକ କହୁଛନ୍ତି ଏହା ଧୀରେ ଧୀରେ ବିଲୁପ୍ତ ହୋଇଯିବ ଯଦି ଏହାର ରକ୍ଷଣାବେକ୍ଷଣ ସରକାର ଠିକ୍ ଢଙ୍ଗରେ ନ କରନ୍ତି। ଏଠି ସରକାରଙ୍କର ଅନୁଦାନ ପହଞ୍ଚିବା ଦରକାର, କାହିଁକିନା ଏ ଅଞ୍ଚଳ କୌଣସି ଉପାଦ ଅଞ୍ଚଳ ନୁହେଁ, ବାଙ୍କି ସହରଠାରୁ ବା ବାଙ୍କି 20 କିଲୋମିଟର ଦୂରରେ ଗ୍ରାମଟି ଅବସ୍ଥିତ। ତେବେ ଏହାର ପୁନରୁଦ୍ଧାର ଯଦି କରାଯାଏ, ଯଦି ସାଇନ୍ ବୋର୍ଡ଼ ମରାଯାଏ, ଯଦି ଯୋଗାଯୋଗ କରିବା ପାଇଁ ସୁବିଧା କରାଯାଏ, ତ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଏବଂ ବାହାର ଯେଉଁ ଦର୍ଶକମାନେ ଆସୁଛନ୍ତି, ଯେଉଁ ଦର୍ଶନାର୍ଥୀମାନେ ଆସୁଛନ୍ତି, ନିଶ୍ଚିତ ଭିଡ଼ ଜମନ୍ତା। କଟକ ଜିଲ୍ଲା ବାଙ୍କି ତେନ୍ତୁଳା ଗ୍ରାମରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।